ଏ ଜନସାଧାରଣଙ୍କ ପଇସାରେ ଖାଲି ପୋଷ୍ଟର ମାରୁଛି, ବାନର ମାରୁଛି, ବୋର୍ଡ ମାରୁଛି, ଚାରିଆଡ଼େ ଖାଲି ନବୀନ ବାବୁ ନବୀନ ବାବୁ ନବୀନ ବାବୁ। ଏ ନବୀନ ପଟ୍ଟନାୟକ ବାରମ୍ବାର କହିଲୁ ଆମେ ଆନ୍ଧ୍ରରେ ପକେଇବାକୁ ଯାଉଛନ୍ତି, ଛତିଶଗଡ଼ ପକେଇବାକୁ ଯାଉଛନ୍ତି, ଇଏ ୱେଷ୍ଟବେଙ୍ଗଲରେ ପକେଇବାକୁ ଯାଉଛନ୍ତି, ଆମ ପଡ଼ୋଶୀ ଗାଁ ବର୍ଡର ଏରିଆ ସେଠି ଶସ୍ତା, ସେମାନେ ସବସିଡ଼ି 50 ଟଙ୍କା ଦେଉଛି ମମତା ବାନାର୍ଜୀ ସବସିଡ଼ି, ତେଲୁଗୁ ଆନ୍ଧ୍ର ଚିଫ୍ ମିନିଷ୍ଟର ଦେଇଛି 40 ଟଙ୍କା ସବସିଡ଼ି, ହଁ ପେଟ୍ରୋଲ ଡିଜେଲ ଗ୍ୟାସରେ 40 ଟଙ୍କା, ଇଏ ମୁଖ୍ୟମନ୍ତ୍ରୀ ଟଙ୍କା 50,000 କି 40 ଟଙ୍କା 50 ଟଙ୍କା 40 ଟଙ୍କା ଲିଟର ପିଛା କମେଇଦେଲେ ଆମେ ବି 770 ଟଙ୍କାରେ ପାଇଯାଆନ୍ତୁ। ଏ ଲୋକଟା ଦେଉନି ସତେକି ଆଉ ପୈତୃକ ସମ୍ପତ୍ତି, ଇଏ ଜନସାଧାରଣଙ୍କ ପଇସାରେ ଖାଲି ପୋଷ୍ଟର ମାରୁଛି, ବାନର ମାରୁଛି, ବୋର୍ଡ ମାରୁଛି, ଚାରିଆଡ଼େ ଖାଲି ନବୀନ ବାବୁ ନବୀନ ବାବୁ ନବୀନ ବାବୁ। ଆମେ ଗରିବ ଲୋକ ମରୁଛୁ, ସେ ତ କରିବାକୁ ସେ ସୁଯୋଗ ଦେଉନି। ଏ ଗରିବ ଜନସାଧାରଣ ପଇସା ଗୁଡ଼ା ପବ୍ଲିସିଟି କରୁଛି ଖାଲି, ଯାହା ଯୋଉ ପେପର ଦେଖ ତା ଫଟୋ। ଆଉ ନବୀନ ବାବୁ ଦରିଦ୍ରରେ ନମ୍ବର ୱାନ୍ ଓଡ଼ିଶା, ବେକାରରେ ନମ୍ବର ୱାନ୍ ଓଡ଼ିଶା, ନାରୀ ନିର୍ଯାତନରେ ନମ୍ବର ୱାନ୍ ଓଡ଼ିଶା। ତେଣୁକୁ ନବୀନ ବାବୁ ଯାହା କରୁଛ କର, ଆମକୁ ବଞ୍ଚିବାକୁ ଦିଅ।